ଏହି ଶରୀର ରୂପକ କୋଠରୀରେ ମୁଁ ଆତ୍ମା ହୀରା ଭଳି ଚମକୁଛି। ଶରୀରରୁ ମୁକ୍ତ ହୋଇ ମୁଁ ଆତ୍ମା ଧୀରେ ଧୀରେ ପରମଧାମ ଆଡ଼କୁ ଯାତ୍ରା କରୁଛି। ପବିତ୍ରତା, ଶାନ୍ତି ଓ ଶକ୍ତିର କିରଣରେ ବାବା ମୋତେ ଭରପୁର କରୁଛନ୍ତି। ବାବାଙ୍କ ଠାରୁ ବିଦାୟ ନେଇ ପୁନଃ ମୁଁ ନିଜ ଶରୀରରେ ପ୍ରବେଶ କରୁଛି। ସର୍ବଶକ୍ତିର ରଙ୍ଗ ବିରଙ୍ଗ କିରଣ ମୋ ଠାରୁ ବିକିରଣ ହୋଇ ଚାରିଆଡ଼େ ପ୍ରବାହିତ ହେଉଛି ଏବଂ ବାତାବରଣକୁ ଶୁଦ୍ଧ ଶକ୍ତିଶାଳୀ କରି ଅବିରତ ଗତିରେ ଦୂର ଦୂରାନ୍ତ ପର୍ଯ୍ୟନ୍ତ ବ୍ୟାପ୍ତ ହେଉଛି।